ହ୍ୟାଲୋ ଗାଇଜ୍, ତ କେମିତି ଅଛ ସମସ୍ତେ? Welcome to my new video. ଆଉ ଆଜିର ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ବ୍ରଜବନ୍ଧୁ ମେଧାବୃତ୍ତି ବିଷୟରେ ଆଲୋଚନା କରିବା। ଏହି ମେଧାବୃତ୍ତି ପରୀକ୍ଷାଟି ତୁମର ଆଜି, ମାନେ 3/11/2024 ତାରିଖ ଦିନ ସକାଳ 10 ଘଟିକାରୁ 11 ଘଟିକା ମଧ୍ୟରେ ସମ୍ପୂର୍ଣ୍ଣ ହୋଇଯାଇଛି। ଆଉ ଏହି ପରୀକ୍ଷାଟିକୁ ଓଡ଼ିଶାର ବିଭିନ୍ନ ବିଦ୍ୟାଳୟରୁ ଅଧିକ ଅଧିକ ପିଲା ଦେଇଛନ୍ତି ପରୀକ୍ଷାଟି। ମୁଁ ବି ଦେଇଛି ପରୀକ୍ଷା। ମୁଁ ବି 10ଟାରୁ 11ଟା ଭିତରେ ପରୀକ୍ଷାଟି ଦେଇଛି। ମୋର ଅଧଘଣ୍ଟାରେ ପରୀକ୍ଷାଟି ସରିଗଲା। ଆଉ ସେ ପରୀକ୍ଷାର ଶେଷ ତାରିଖ କେବେ ନା, ସରି, ପରୀକ୍ଷାର ରେଜଲ୍ଟ ବାହାରିବ ତୁମର 12 ନଭେମ୍ବର। ପରୀକ୍ଷାର ରେଜଲ୍ଟ 12 ନଭେମ୍ବର ବାହାରିବ। ତୁମର ସମ୍ବାଦ ନ୍ୟୁଜ୍ ପେପରରେ ବାହାରିବ ଆଉ ତାଙ୍କର ଏଇ ୱେବସାଇଟ୍ରେ ବାହାରିବ। ତେବେ ତୁମେ ଆଲର୍ଟ ରହିଥାଅ। ତୁମ ଲକ୍ ଲକ୍ ଦେଖିବା ପାଇଁ ତୁମେ ସମ୍ବାଦ ନ୍ୟୁଜ୍ ପେପରରୁ ଦେଖିପାର କିମ୍ବା ତାଙ୍କର ୱେବସାଇଟ୍ରୁ ଦେଖିପାର। ଆଉ ପରୀକ୍ଷାଟି ଯେଉଁମାନଙ୍କର ଭଲ ହେଇଛି, ସେମାନେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ ଯେ ମୋର ପରୀକ୍ଷାଟି ବହୁତ ବଢ଼ିଆ ହେଇଛି। ସେ ମୁଁ ଜାଣିଦେବି ଯେ ତୁମର କାହାର କାହାର ପରୀକ୍ଷା ଭଲ ହେଇଛି, କାହାର କାହାର ପରୀକ୍ଷା ଭଲ ହେଇନାହିଁ। ମୁଁ ତ କହିଦେଉଛି, ମୋର ପରୀକ୍ଷାଟି ବହୁତ ବଢ଼ିଆ ହେଇଛି। ପରୀକ୍ଷାଟି ମୋର ବହୁତ ବଢ଼ିଆ ହେଇଛି ଆଉ ମୁଁ ବହୁତ ଖୁସି ଅଛି। ଏତିକି ଥିଲା ଆଜିର ଭିଡ଼ିଓରେ। ତେବେ ଆଉ ଡେରି ନକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଗୋଟେ ଲାଇକ୍ କରି ପାଖରେ ଥିବା କମେଣ୍ଟ ବକ୍ସରେ ଛୋଟ କମେଣ୍ଟଟେ କରିଦିଅ। ଯେମିତିକି ମୁଁ କହିଲି, ମୋ ପରୀକ୍ଷାଟି ବହୁତ ବଢ଼ିଆ ହେଇଛି, ସେଇ କମେଣ୍ଟଟି କରିଦିଅ। ଆଉ ତୁମ ସାଙ୍ଗମାନଙ୍କୁ ଏଇ ଭିଡ଼ିଓଟି ବହୁଳ ମାତ୍ରାରେ ସେୟାର କରିଦିଅ, ଯାହାଦ୍ୱାରା କ'ଣ ହେବ ନା ସେମାନେ ମଧ୍ୟ, ଯେଉଁମାନେ ବି ନବମ କ୍ଲାସ୍ ପଢ଼ୁଛନ୍ତି, ସେମାନଙ୍କୁ ମଧ୍ୟ ସେୟାର କରିଦିଅ, ଯାହାଦ୍ୱାରା କ'ଣ ହେବ ନା ସେମାନେ ମଧ୍ୟ ପରବର୍ତ୍ତୀ ବର୍ଷରେ ବ୍ରଜବନ୍ଧୁ ମେଧାବୃତ୍ତିରେ ଭାଗ ନେଇପାରିବେ। ଯେଉଁମାନେ ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଦ୍ୱାରା କ'ଣ ହେବ ନା ମୁଁ ପଠାଉଥିବା ସମସ୍ତ ଭିଡ଼ିଓ ତୁମ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।